আবে নଣ୍ଡା କ'ଣ ଆଜି ତୁ ସକାଳୁ ଏଠି ଧାନ ଫାନ ଇଏ କଲୁଣୁ ସ୍କୁଲ ଯିବୁନି କି? ନା ଭାରି ଟେନସନ ବାପା ଆଜି କହିଛନ୍ତି ସାଇଜ ସୁଇଜ କରିବାକୁ ଧାନ ସାଇଜ କଲେ ବାଡ଼ା ବୁଡ଼ି ହବ ଆଉ ଆଡ଼େ ବି ବାଗ ଛୁଆ ଦେଇଛି ସାଡ଼େ ତାକୁ ଖାଇବା ପିଇବାକୁ କିଛି ଦେଇନି ଆଜି 10ଟା ବାଜିଲେ ମୁଁ ନିଜେ ବି ଖାଇନି କିଛି ସକାଳୁ। ତୁ ଏଇ କାମରେ ରହିବୁ ଆଉ ସ୍କୁଲ ଫୁଲ ଯିବୁନି? ଟେନସନ ଭାରି ସ୍କୁଲ କାହିଁକି ବାପା କଥା ମାନିବି ନା ସ୍କୁଲ କଥା ମାନିବି? ତାପରେ ବାପା ମାନ କହିବେ ଏଇ ଧାନ ଆଜି ବାଡ଼େଇବୁ ସାଇଜ କରିକି ଅବିକା। ହଁ ଶନିବାରଟା ସକାଳୁ ଏଇଥିପାଇଁ ଗଲୁଣି ସକାଳୁ ଲାଗିଛୁ ଏଇଠି ଆସିକି। ହଁ ଆଉ କ'ଣ କରୁଛି ବାପା ଆଉ ମୂଲିଆ କରିଦେଲାନି ତୋ ବାପା? ପଇସା ନାହିଁ ପାଖରେ। ତୋ ବାପା ପାଖରେ ପଇସା ନାହିଁ? ନିଜେ ଦେଖୁଛ କାମ କରି ନିଜେ ଆମ ଘର ପାଇଁ କିଛି କରିପାରୁନାହାନ୍ତି। ଆଉ ତୋ ବାଘ ଛୁଆକୁ ଖାଇବାକୁ ଦେଲୁଣୁ ନା ନାହିଁ? କିଛି ବି ଖାଇନାହାନ୍ତି ଭାରି ଟେନସନ ମୁଣ୍ଡରେ। ଯା ଯା ତାକୁ ଖାଇବାକୁ ଆଗେ ଦେଇଦେ ନହେଲେ ଏ କାମ ଛାଡ଼ିକି ଯାଉ। ଆଁ ବାପା ବାଟରେ ତମେ କହିବନି ତ? ନାଇଁ ନାଇଁ ହଉ ଯା। ଖାଇବାକୁ ଦେବି।